ନମସ୍କାର, ଓଡ଼ିଆ ଟୁଡେରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ମହୀଶୂର କେ.ଆର୍. ନଗରର ଜଣେ ଘରୋଇ ସହାୟିକାଙ୍କ ଦ୍ୱାରା ଦାୟର ହୋଇଥିବା ଦୁଷ୍କର୍ମ ମାମଲାରେ ପୂର୍ବତନ ଜେଡିଏସ୍ ସାଂସଦ ପ୍ରଜ୍ୱଲ ରେଭେନ୍ନାଙ୍କୁ ଶୁକ୍ରବାର ଜନପ୍ରତିନିଧିଙ୍କ ପାଇଁ ସ୍ୱତନ୍ତ୍ର ଅଦାଲତ ଦୋଷୀ ସାବ୍ୟସ୍ତ କରିଛନ୍ତି। ମାମଲା ରୁଜୁ ହେବାର ମାତ୍ର 14 ମାସ ପରେ ରାୟ ପ୍ରକାଶ ପାଇଥିଲା ଏବଂ ଶୁଣାଣି ଉଲ୍ଲେଖନୀୟ ଗତିରେ ଶେଷ ହୋଇଥିଲା। ଶନିବାର କୋର୍ଟ ଦଣ୍ଡ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି। ଅଦାଲତରେ ଭାବପ୍ରବଣ ଦେଖାଯାଉଥିବା ରେଭନ୍ନା ରାୟ ପରେ କୋର୍ଟରୁ ବାହାରିବା ବେଳେ କାନ୍ଦି ପକାଇଥିଲେ। ଅପରାଧ ତଦନ୍ତ ବିଭାଗ ସିଆଇଡିର ସାଇବର କ୍ରାଇମ୍ ଷ୍ଟେସନରେ ରୁଜୁ ହୋଇଥିବା ଏହି ମାମଲାରେ ରେଭେନ୍ନା ମହିଳାଙ୍କୁ ଦୁଇଥର ଦୁଷ୍କର୍ମ କରିବା ସହ ଭିଡ଼ିଓ ରେକର୍ଡିଂ କରିଥିବା ଅଭିଯୋଗ ହୋଇଛି। ତଦନ୍ତ ଓ ଶୁଣାଣି ସମୟରେ ପୀଡ଼ିତା ପ୍ରମାଣ ସ୍ୱରୂପ ଏକ ଶାଢ଼ୀ ଦାଖଲ କରିଥିଲେ, ଯାହାକୁ ସେ ସଂରକ୍ଷିତ ରଖିଥିଲେ। ପରେ ଫରେନ୍ସିକ୍ ବିଶ୍ଳେଷଣରୁ ଶାଢ଼ୀରେ ଶୁକ୍ରାଣୁ ଲାଗିଥିବା ଜଣାପଡ଼ିଥିଲା, ଯାହାକୁ ମୁଖ୍ୟ ପ୍ରମାଣ ଭାବରେ ଗ୍ରହଣ କରାଯାଇଥିଲା। ଭାରତୀୟ ଦଣ୍ଡବିଧି ଆଇପିସି ଓ ସୂଚନା ପ୍ରଯୁକ୍ତି IT ଆଇନ 2008ର ସମ୍ପୃକ୍ତ ଧାରା ଅନୁଯାୟୀ ଏହି ମାମଲା ରୁଜୁ କରାଯାଇଥିଲା। ଇନ୍ସପେକ୍ଟର ଶୋଭାଙ୍କ ନେତୃତ୍ୱରେ ସିଆଇଡିର ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଏସ୍ଆଇଟି ତଦନ୍ତ ସମୟରେ 123ଟି ପ୍ରମାଣ ସଂଗ୍ରହ କରି ପାଖାପାଖି 2000 ପୃଷ୍ଠାର ଏକ ବିଶାଳ ଚାର୍ଜସିଟ୍ ଦାଖଲ କରିଛି। 2024 ଡିସେମ୍ବର 31 ତାରିଖରୁ ଏହି ବିଚାର ଆରମ୍ଭ ହୋଇଥିଲା। ପରବର୍ତ୍ତୀ 7 ମାସ ମଧ୍ୟରେ କୋର୍ଟ 23 ଜଣ ସାକ୍ଷୀଙ୍କୁ ପଚରାଉଚରା କରିବା ସହ ଭିଡ଼ିଓ କ୍ଲିପ୍ର ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଏଫ୍ଏସ୍ଏଲ୍ ରିପୋର୍ଟ ଏବଂ ଘଟଣାସ୍ଥଳରୁ ସ୍ପଟ ଯାଞ୍ଚ ରିପୋର୍ଟର ସମୀକ୍ଷା କରିଥିଲେ। ଯେଉଁ ଧାରାରେ ପ୍ରଜ୍ୱଲ ରେଭନ୍ନାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା, ସେଥିରେ ଭିନ୍ନ ଭିନ୍ନ ଦଣ୍ଡ ରହିଛି। ଆଇପିସି ଧାରା 376(2)କେ, 376(2)ଏନ୍ଏରେ ସର୍ବନିମ୍ନ 10 ବର୍ଷ କାରାଦଣ୍ଡ ରଖାଯାଇଛି, ଯାହା ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଆଇପିସିର ଧାରା 354ଏ, 354ବି ଓ 354ସିରେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ରହିଛି। ଆଇପିସିର ଧାରା 506ରେ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଥିବା ବେଳେ ଆଇପିସିର ଧାରା 201ରେ ସର୍ବନିମ୍ନ ଏକ ବର୍ଷର ବ୍ୟବସ୍ଥା ରହିଛି, ଯାହାକୁ 7 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ସୂଚନା ପ୍ରଯୁକ୍ତି ଆଇନ 2008ର ଧାରା 66ଇରେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡବିଧାନ ରହିଛି। ଶନିବାର କୋର୍ଟ ଏ ବାବଦ ଦଣ୍ଡାଦେଶ ଶୁଣାଇବେ।